गाइस गुड मॉर्निंग डब्ल्यूएच ତ ଆଡମିସନ କରିଦେଇଛି। ଆଜି କାଲି ଆମର ଫାର୍ଷ୍ଟ ଡେ ଥିଲା, ଆଜି ଆମ ସେକେଣ୍ଡ ଡେ। କିଛି ଡବ୍ଲ୍ୟୁଏଚ୍ ର ଡବ୍ଲ୍ୟୁଏଚ୍ ବିଷୟରେ କିଛି ଜାଣିବାର ଥିଲେ କି କିଛି ବୁଝିବାର ଥିଲେ, କିଛି ଡାଉଟ୍ ଥିଲେ ଯେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବ। ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେବି। ଏଇଟା ମୋ ହଷ୍ଟେଲ ଅଛି, ଦୁଇଟା ହଷ୍ଟେଲ ଡବ୍ଲ୍ୟୁଏଚ୍ ମେନ୍ରେ ଦୁଇଟା ହଷ୍ଟେଲ ରହୁଛି, ଗୋଟେ କେଇସି ଆମର ଇଟି ଆଣ୍ଡ ମେକାଟ୍ରୋନିକ୍ସ ପିଲାମାନଙ୍କ ପାଇଁ ଦଉଛି ଏଠି। ଆଣ୍ଡ ଅଲଗା ହଷ୍ଟେଲ ବି ଅଛି, ଲେଡ଼ିଜ୍ ଅଲଗା ହଷ୍ଟେଲ ହଷ୍ଟେଲ ଅଛି, ଆମର ପାଠପଢ଼ା ବି ଅଲଗା ହଷ୍ଟେଲ ସବୁ ରହିଛି, ବରମୁଣ୍ଡା ଟାଇପ୍ ବି ହଷ୍ଟେଲ ରହୁଛି। ହଁ, ଏମିତି ମୋ ହଷ୍ଟେଲରେ ରହୁଛି। ମେନଲି ଇଟିରେ ଆମର 3ଟା ବେଡ୍ ରହୁଛି ଗୋଟେ ରୁମ୍ ପିଛା। 3 ଜଣ ପାଇଁ ଗୋଟେ ରୁମ୍ ଆରାମସେ ରହିପାରିବେ। ଖେଳୁଛେ ମନକୁ ଗୋଟେ ବେଡ୍ 2ଟା 3ଟା ବେଡ୍ ଅଛି। ଦୁଇଟା ଫ୍ୟାନ୍ ମିନିମମ୍ ଚଲେଇବାକୁ ପଡ଼ିବ, 2ଟା ଫ୍ୟାନ୍। ଏବେ ବି ଶୀତ ଦିନ ଆସିଲାଣି, ଏଠି ଗରମ ବି ଅଧିକ ହେଇପାରେ। ସରି, ଶୀତ ଦିନ ଥଣ୍ଡା ହେଇପାରେ, ମାନେ ଫ୍ୟାନ୍ ବି ଏତେ ଦରକାର ହବନି। ଏମିତି ନର୍ମାଲି ଖରାଦିନ ପାଇଁ ବି ଦୁଇଟା ଫ୍ୟାନ୍ ଦେଇ ଦେଇଛନ୍ତି। ଆଉ ହଷ୍ଟେଲର କ୍ୟାଣ୍ଟିନ୍ ସୁବିଧା ବି ବଢ଼ିଆ ଅଛି। ଖାଇବା ପାଇଁ 2ଟା 3ଟା ଟାଇମ୍ ଏମିତି ଖାଇବାକୁ ଦେବେ ହଷ୍ଟେଲରେ। ତା ବାଦେ ତମେ କଲେଜରେ ଗୋଟେ ଥର ଖାଇପାରିବ। ଆଡମିସନ ପ୍ରୋସେସଟାର କିଛି ଟେନସନ ନାହିଁ। ଆର ଦିଟା ପ୍ରୋସେସରେ ଆଡମିସନ ପ୍ରୋସେସଟା ରହୁଛି, ଯୋଉଟା କି ଆମର ଗୋଟେ ମାର୍ଚ୍ଚ ମାସରେ ଆଉ ଗୋଟେ ସେପ୍ଟେମ୍ବର ମାସରେ ଆଡମିସନ ପ୍ରୋସେସଟା ରହୁଛି। ଗୋଟେ 1 ଇୟର କୋର୍ସ ଇଏ, ମାନେ ଏସଟି ଏସସି ଓବିସି ଆଉ ଏସସି ଏସସି ପାଇଁ ପୁରା ଫ୍ରି ଅଫ୍ କଷ୍ଟରେ କହିବାକୁ ଗଲେ ହେଇଯାଉଛି। 1000 ଟଙ୍କା ପେମେଣ୍ଟ କରିବାକୁ ପଡୁଛି ଆଡମିସନ ଟାଇମରେ। ଆଉ ସେଟା କିଛି କହିବାର ନାହିଁ, ମାନେ ଯୋଉଟା ଜେନେରାଲ ମାନେ ରହୁଛନ୍ତି କାଟେଗୋରୀର, ସେମାନେ ଯଦି କରୁଛନ୍ତି ତାଙ୍କ ପାଇଁ ଆଡମିସନ ସମୟରେ 11,000 ଟଙ୍କା ସମୟ ଲାଗୁଛି, ପଇସା ଲାଗୁଛି। ଆଣ୍ଡ ଆଡମିସନ ପରେ ତାଙ୍କର 6 ମାସ ପରେ ଯେତେବେଳେ ଆଉ ଥରେ ସେଟାକୁ ନିର୍ଣ୍ଣୟ ହବ, ଆଉ 10,000 ଟଙ୍କା ଲାଗିବ। ଟୋଟାଲ 20,000 21,000 ଟଙ୍କା ମିନିମମ୍ ଦିନ ଲାଗିଯାଉଛି। ଯଦି କିଛି ଏସି ସାର୍ଟିଫିକେଟ୍ ତାଙ୍କର କି ଥାଏ କି ଏମିତି ଅଫାନ, ମାନେ ତାଙ୍କ ପାଇଁ ବି ଫ୍ରି ଅଫ୍ କଷ୍ଟ ହଉଛି। ଆଉ କିନ୍ତୁ ହଷ୍ଟେଲରେ ଆମର ଏମିତି ଥାକ ଭାକ ସିଷ୍ଟମ ଦେଇ ଦେଇଛନ୍ତି। ଆଉ କଣନ୍ତି, ଗୋଟେ ବାଲ୍ଟି ଦେଇ ଦେଇଛନ୍ତି, ତମେ ସେଇଥିରେ ୟୁଜ୍ କରିକି ଗାଧୋଇବାକୁ ଯିବ କି ଯାହା ୟୁଜ୍ କରିବା କଥା କର। ସେମିତି କିଛି ନାହିଁ। ଏମିତି ବଡ଼ ହଲ୍ଟେ ଅଛି ହଷ୍ଟେଲରେ, ଗୋଟେ ବଡ଼ ହଲ୍ ରହୁଛି କହିବା ପାଇଁ। ଆଉ କଣ ଦେଖେଇବି, ଆଉ କିଛି ସେମିତି